ଏମାନେ ନିଜେ ସ୍ୱାବଲମ୍ବୀ ହେବା ଦରକାର। କାହିଁକି ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ସାଙ୍ଗମାନେ ଘରର ସବୁ କାମ ସରିଗଲା ପରେ ବ୍ଲାଉଜ୍ କପଡ଼ା କାଟିବା ପାଇଁ ପଳେଇ ଆସିଲି। ତାପରେ ଏକାବେଳେ 2 ବ୍ଲାଉଜ୍ କପଡ଼ା କାଟିଲି। ସାଙ୍ଗମାନେ ଘରର ଝିଅ ହେଉ ବା ବୋହୂ କେବେ ନିଜକୁ ଛୋଟ ହେଲେ ଭାବନ୍ତୁ ନାହିଁ। କାହିଁକି ନା ନିଜ ନିଜ ଭିତରେ କିଛି ତ କଳା ଲୁଚି ରହିଥାଏ। ତେଣୁ ନିଜକୁ ଯେଉଁ କାମ ପସନ୍ଦ ସେଇ କାମରେ ଲାଗିଯିବା ଦରକାର। କାହିଁକି ନା ଘରେ ବସିବା ଅପେକ୍ଷା କିଛି ନିଜେ ରୋଜଗାର କରିବାଟା ହିଁ ଭଲ। କାହା ଉପରେ ଡିପେଣ୍ଡ କରିବା ଉଚିତ ନୁହଁ। ଆଜିକାଲି ସମାଜରେ ଯେମିତି ଝିଅ ବୋହୂ ହଇରାଣ ହେଉଛନ୍ତି, ସେଥିପାଇଁ ନିଜକୁ ସ୍ୱାବଲମ୍ବୀ କରିବା ଦରକାର। କାହାକୁ ଆକ୍ଷେପ କରି କହୁନାହିଁ, ଏଇଟା ହିଁ ସତ କଥା। ସାଙ୍ଗମାନେ ରୋଜଗାର କରିବା ପାଇଁ ବହୁତ ଟିପ୍ସ ମୁଁ ଜାଣିଛି। ଯଦି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି ତାହେଲେ ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କର ସପୋର୍ଟ ମୋର ବହୁତ ଦରକାର।